ଶୁଣୁ, ମୁଁ ଭୁବନେଶ୍ୱର ଯାଉଛି, କାଲି ଫେରିବି। ସ୍କୁଲରୁ ଆସି ଦୋକାନ ଖୋଲିବୁ। ପାନ ସହ କୁରକୁରେ, ବିସ୍କୁଟ, ଲେଜ ଆଉ ଗରମ ମସଲା ପ୍ୟାକେଟ ବିକ୍ରି କରିବୁ। ଇଏ ପେପର ବୋର୍ଡରେ "ଆଜି ନଗଦ କାଲି ବାକି" ଲେଖିକି ଟାଙ୍ଗି ଦବୁ। ହଉ, ଠିକ ଅଛି। ଆଉ ତମେ ଆସିଲା ବେଳକୁ ଦୋକାନରୁ ଅଧେ ଜିନିଷ ବିକ୍ରି କରି ସାରିଥିବି। ହଉ ହଉ, ଠିକ ଅଛି। ନଟିଆ ଭାଇ, ତୁ ଆଉ ସ୍କୁଲ ଯିବୁନି କିରେ? ତୋ ବାପା ପୁଣି ତୋ ପାଠ ପଢା ବନ୍ଦ କରିଦେଲେ ନା କଣ? ଏଠି ପାଠ ପଢା କାହିଁ ବନ୍ଦ ହବ? ସ୍କୁଲ ଯିବି, ପାଠ ପଢିବି। ବାପା ପରେ ଖେଳ ବନ୍ଦ କରି 4ଟାରୁ 6ଟା ପାନ ଦୋକାନ ଖୋଲିକି ବସିବାକୁ କହିଲେ। ନେଉଳ, ସେ ପେପର ବୋର୍ଡଟା ଆଣିଲୁ। ବାପା କଣ ଗୋଟେ ଲେଖିକି ଟାଙ୍ଗିବାକୁ କହିଲେ? କଣ କହିଥିଲେ ତୁ? ହଁ, ମନେ ପଡିଲା, "ଆଜି ନଗଦ କାଲି ବାକି"। ଏ, କେଡେ ବୋକାଟା କିରେ? ବେପାରରେ ଲାଭ ପାଇବା ପାଇଁ ଲୋକମାନେ କେତେ ନୂଆ ନୂଆ ଟିପ୍ସ ବ୍ୟବହାର କରୁଛନ୍ତି, ତୋ ବାପା ସେଇ ପୁରୁଣା କଥା କହୁଛନ୍ତି। ମାନେ ତୁ କଣ କହୁଛୁ? ମୁଁ କିଛି ବୁଝିପାରୁନି। ଆରେ, ତୁ ବିଜନେସ ର ବି ଅକ୍ଷର ବି ଜାଣିନୁ, ମାହାଳିଆଟାରେ ଦୋକାନଟେ କରି ବସି ପଡୁଛୁ। ଆଉ ଆଜିକାଲି ହେଲା କ୍ରେଡିଟ କାର୍ଡ ଯୁଗ। ତୁ ବୋର୍ଡରେ "ଆଜି ବାକି କାଲି ନଗଦ" ଲେଖିଦେ। ପ୍ରଥମ ଦିନରେ ଆଜି ବାକି ପଡିଲେ କଷ୍ଟମର ମାନଙ୍କ ଲାଇନ ଲାଗିଯିବ ଆଉ ବାରେଣା ଜିନିଷ ବିକ୍ରି ହେଇଯିବ। ଆଉ ଟଙ୍କା ତ ବାକି ଖାତାରେ ପଡିଥିବ ନା, ଆଜି ନହେଲେ କାଲିକି ଟଙ୍କା ପାଇବୁ। ଆରେ ଭେ, ବଢିଆ ଆଇଡିଆ ତ। ହଉ, ଠିକ ଅଛି ଆଉ।